ଦେଖନ୍ତୁ, ଆମର ଯେ ଓଡ଼ିଶା ଯୋଜନା ବୋର୍ଡ ଉପାଧ୍ୟକ୍ଷ, ତାଙ୍କର ବହୁତ ଲମ୍ବା ଟୁର୍ ଥିଲା ଦକ୍ଷିଣ ଓଡ଼ିଶାର। 13 ତାରିଖରୁ ଯାଇକି 18 ତାରିଖରେ ଫେରିଛନ୍ତି। ଏତେ ଲମ୍ବା ଟୁର୍ରେ 18 ତାରିଖରେ ନବରଙ୍ଗପୁରରୁ ଭୁବନେଶ୍ୱର ହେଲିକପ୍ଟର ଫେରିଛନ୍ତି। ଇଏ ସମୟରେ ଆମର ପ୍ରଥମ ଅଭିଯୋଗ ହେଉଛି ଯେ ସରକାର ଖର୍ଚ୍ଚ କାଟ ଯେତେବେଳେ ଘୋଷଣା କରିଛନ୍ତି ଏବଂ ଏପରିକି ଫାଷ୍ଟ ଏସିରେ ଯିବା ମଧ୍ୟ ମନା କରିଛନ୍ତି, ସେହି ସମୟରେ ହେଲିକପ୍ଟର ଆସିବା କ'ଣ ଦରକାର ଥିଲା? ଏବଂ ପର୍ଯ୍ୟାପ୍ତ ସମୟ ଥିଲା। 18 ତାରିଖ ହେଉଛି ଶନିବାର, ତାପର ଦିନ ରବିବାର ଛୁଟି ଦିନ, ଭୁବନେଶ୍ୱରରେ ଲକଡାଉନ ଘୋଷଣା କରାଯାଇଛି, କୌଣସି ଅଫିସ କି ଦୋକାନ ବଜାର ଖୋଲୁନି, ତେଣୁ ଏମିତି କ'ଣ ଏମର୍ଜେନ୍ସି କାମ ଥିଲା ଯେ 18 ତାରିଖ ହେଲିକପ୍ଟର ଫେରିବା ନିହାତି ଦରକାର ଥିଲା? ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଥମତଃ ହେଲିକପ୍ଟର ଖର୍ଚ୍ଚ କିଏ ବହନ କଲା? ବିଜେଡ଼ି ବହନ କଲା ନା ଓଡ଼ିଶା ସରକାର ଖର୍ଚ୍ଚ ହୋଇଛି?